ନେଉଳ, ଓଡ଼ିଶାରେ ଥିବା ବନ୍ଦର ଏବଂ ସେଗୁଡ଼ିକର ନାଁ କହିଲୁ। ସାର୍, ଦୁଇ ପ୍ରକାରର ହନୁ ଆଉ ପାତି। କଣ? ମୁଁ ତତେ ବନ୍ଦର କଥା ପଚାରୁଛି ଆଉ ତୁ ମତେ ମାଙ୍କଡ଼ ବିଷୟରେ କହୁଛୁ। ଆରେ ଗଥ, ମୁଁ ତତେ ଓଡ଼ିଶାର ଉପକୂଳରେ ଥିବା ବନ୍ଦର ନାଁ ଗୁଡାକ ପଚାରୁଛି। ଏଠି କଣ ହିନ୍ଦୀ କ୍ଲାସ ଚାଲିଛି? ସରି ସାର୍, ସରି ସରି, କହୁଛି କହୁଛି ସାର୍, ବନ୍ଦର ନାମ ହେଲା। ହଁ, ସମସ୍ତଙ୍କ ମୁହଁରେ ଲେଖା ହେଇଛି, ପଡ଼ି ପକା। ଆସୁନି ଟି, କାନ ଧରିକି ବେଞ୍ଚ ଉପରେ ଠିଆ ହୋ। ସାର୍, ମୁଁ କହିବି, ପାରାଦୀପ, ଗୋପାଳପୁର, ଧାମରେ, ଚନ୍ଦିପୁର। କିରେ, ଏତିକି କଣ? ଆଉ କଣ ସବୁ ପୋତି ହେଇଗଲା? ସାର୍, ଆଉ ଅଧେ ଗେଣ୍ଡୁ କହିବ? ଆଇଲେ ମୁଁ କାହିଁକି ଅଧେ କହିବି? ତୋ ପତ୍ନୀ ହେଲା, ତୁ ଉତ୍ତର ଦଉଲୁ। ଚୁପ୍, ସବୁ ପିଲା ଉତ୍ତର ଦେବେ। ଆଉ ଯେତେ ସବୁ ବନ୍ଦର ରହିଲା ତାର ନାଁ କହ। କହୁଛି ତାହେଲେ, ପଲ୍ଲୁର, ଅତଲାଙ୍ଗ, ତୁଲାମଲି, ବୟାବଲପୁର, ଦତ୍ତାଧଲା, ଆଉ ଆଣ୍ଟୁଲି। ଆଞ୍ଚୁଡ଼ି ନା ରାମ୍ପୁଡ଼ି? ତା ନାଁ ଇଞ୍ଚୁଡ଼ି। ହଉ, ଆଜି ପାରାଦୀପ ବନ୍ଦର ବିଷୟରେ ପଢା ହବ। ସାର୍, ଆମେ ପଢିବୁନି। କଣ କହିଲୁ, ପଢିବୁନି? ବାହାର ମୋ କ୍ଲାସରୁ। ସାର୍, ଆପଣ ବୁଝିପାରିଲେନି। ଆଉ ମୋ କହିବା ଅର୍ଥ ହେଲା, ଆମେ ପାରାଦୀପ ବିଷୟରେ ବହିରେ ପଢିବୁନି, ଆଖିରେ ପଢିବୁ। ମାନେ ଆମେ ପାରାଦୀପ ବନ୍ଦର ବୁଲିଯିବୁ। ସେଠାରେ ସିପ୍, ବୋଟ୍, ସମୁଦ୍ର, ସବୁ ବିଷୟକୁ ପ୍ରାକ୍ଟିକାଲରେ ପଢେଇ ଦେବେ। ଆଉ ବାପା, ମୁଁ କେବେ ବନ୍ଦର ଦେଖିନି କି ଜାହାଜ ଦେଖିନି। ନଟିଆ ଠିକ କଥା କହିଛି, ଆମେ ପାରାଦୀପ ବନ୍ଦର ଯିବୁ। ପ୍ଲିଜ ପ୍ଲିଜ ବାପା, ଆମେ ଯିବୁ। ଆରେ ବାସ ବାସ, ସବୁ ବସ, ଏତେ ହାଲା କାହିଁ କରୁଛ? ଠିକ ଅଛି, ଆସନ୍ତା କାଲି ସକାଳ 7:00 ସମସ୍ତେ ରେଡି ହେଇକି ରହିଥିବ, ବସ୍ରେ ପାରାଦୀପ ଯିବା। ସେପଟ କୂଳକୁ ତ ଆଖି ପାଉନି। ଆରେ ଗଧ, ଏଇଠି ନଈ ନୁହେଁ, ସମୁଦ୍ର। ଏ ୟାରି ନା ସମୁଦ୍ର, ମୁଁ ଆଜି ଜୀବନରେ ପ୍ରଥମେ ଦେଖିଲି ଆଉ। ଆରେ ଏଇ ସମୁଦ୍ର ଭିତରକୁ ମଛୁଆଳି ମାନେ ଡଙ୍ଗା ନେଇ ବଜ ବଜ କଙ୍କଡା ମାଛ ସବୁ ଧରି ବୋହି ଆଣନ୍ତି, କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରି ଶୁଖୁଆ କରି ବିକନ୍ତି। ବାପା, ଆମେ ଜାହାଜ ବୋଟ ଭିତର ବୁଲିକି ଦେଖିବୁ। ହଁ ମା, ଚାଲ ଭିତର ଯାଇ ବୁଲି ଆସିବ। ଯଦି ସମସ୍ତେ ସିଡ଼ିରେ ହୁସିଆରିରେ ଚଢିବ, ନହେଲେ ଗୋଡ଼ ଘସି ପାଣିରେ ପଡ଼ିଲେ ତିମିକି ସାର୍କ ପେଟରେ ପଶିବ। ହଉ, ଚାଲ ଏଥର ବାହାରକୁ ଯିବା, ସମୁଦ୍ର କୂଳ ଆଡେ ଟିକେ ବୁଲି ଆସିବା।
ଆରେ ନାଙ୍ଗ ଦେଖରେ ଦେଖରେ ସମୁଦ୍ର ଫୁଲ ହେଲେ ବିନା ମାଟିରେ କେମିତି ପାଣିରେ ସିଏ ଚେର ଲମ୍ବେଇ ଠିଆ ହେଇଛି। ଗଲୁ ଗଲୁ ହାତ ଗୋଳେଇ ଗୋଟେ ନେଇ ଆସେ ଘରେ ନେଇ ଆମେ ପାଣି କୁଣ୍ଡରେ ରଖି ସବୁଦିନ ବଲ୍ ପରି ଖେଳିବା ଆଉ। କଣ ହେଲା ଫୁଲଟେ ତୁ ହାତ ମାନିଛୁ ଛାଡ ଆଲେ କଲ ଲବୁ ସେ ଫୁଲକୁ ସେଇଟା ଆମେ ଆଗ ଦେଖିଛୁ ମାନେ ଆମେ ନବୁ ଲାଇ ଲକ୍ତିଆ ଲବ ଲକ୍ତିଆ ଆଲେ ଦେଖିବା ଆଲେ ଗୋଟେ ବଲିଆ ଫୁଲତେ ଥାମୁଥିଲେ ଭାତ ଦେଲେ ଲତ୍ୟା ଦାଦା ତୁ ଆଲେ ଆରେ କେନ୍ତୁ ଛାଡ଼ ତୋତେ କହୁଛି ଆରେ ମୋ ବେକୁ ଛାଡ଼ ଆରେ କେନ୍ତୁ ଛାଡ଼ ତୋତେ କହୁଛି ଏ ଦେଖିବାର କେମିତି ଆଣିବ ମୋର ଯା ହେ ଲତ୍ୟା ଭାଇ ତୁ ମୋତେ ପାଣିକି ଠେଲି ଦେଲୁ ଆର ତୋତେ ମୁଁ ଜମା ଛାଡ଼ିବିନି ମୁଁ ପାଇଗଲି ପୁଚେ ତୋ ପାଇଁ ମୁଁ ଗୋଟେ ବଢିଆ ଫୁଲ ଆଣିଛି ଦେଖ ଦେଖ ସତରେ ନଟିଆ କାଇଁ ଦେଖି ଦେଖି ପୁଚେ ଏ ନେଲି ବଢିଆ ଫୁଲ ଯାଇଛି ସାମୁଦ୍ରିକ ଜୀବ ୟା ନାମରେ ଫିସ୍ ଲାଗିଲେ ବି ଏହାକୁ ମାଛ କୁହା ହବନି ଏମାନଙ୍କର ମସ୍ତିଷ୍କ ହୃତ୍ପିଣ୍ଡ ଅସ୍ଥି କିମ୍ବା ରକ୍ତ ଶରୀରରେ ନଥାଏ 90% ଜଳ ଏମାନଙ୍କ ଶରୀରରେ ରହିଛି କୂଳ ଭାଗକୁ ଆସିଲେ ଏମାନଙ୍କ ଶରୀରରୁ ଜଳ ସବୁ ସୂର୍ଯ୍ୟକିରଣ ପାଇଁ ବାଷ୍ପ ହୋଇ ମରିଯାଆନ୍ତି ପିଲାମାନେ ବୁଝିପାରିଲ ଜେଲିଫିସ୍ ବହୁତ ପ୍ରକାରର ଅଛନ୍ତି ଗୋଟେ ପ୍ରକାରର ଜେଲିଫିସ୍ ବହୁତ ବିଷଧର ଥାନ୍ତି ସେମାନେ ମଣିଷକୁ ଡଙ୍କ ମାରିଲେ ଅସହ୍ୟ କଷ୍ଟ ହୁଏ ଆଉ ବେଳେବେଳେ ମଣିଷ ହିଁ ମରିଯାଆନ୍ତି ଆଉ କେତେ ଜେଲିଫିସ୍ ଖାଦ୍ୟ ରୂପେ ଗ୍ରହଣ କରାଯାଏ ଆରେ ଆରେ ଏତେ କଥା କିଏ ଜାଣିଛି ହେ ଭଗବାନ ଏବେ ଆମ ଅବସ୍ଥା କଣ ହବ ତମମାନଙ୍କର ବେଳା ଭଲ
ये प्रकार जेलीफिश डंक मारे बेस किसी क्षति हुए मारी जगह भारी विंधे एम आत्मरक्षा डंक मारती बुझल पे चल सब मेडिकल सेठी डाक्टर को देख मेडिसिन नवाक पड़ो ए नेउळ भाई की किछ जाने नै तारी पाई मु सब बेले विपद रे पडुच तते छाड़ी बिन रह तू आड़े जु पाती ए नेउळ भाई रह अरे अरे रो रो अरे अरे छाड़ी अरे रो रो रे अरे मोते भी पड़ी ना अरे रोउनु रोउनु अरे रो रे नागो ए नागो रो सुन सुन किंदू सेठी कोन थिले भूलो नै किस तोरी पाई मु पूजा फुड़े खैलु दउ तते रोइने अले हे लते खाली तले आलो मु कल दाने देली मतना फुला वाला देखा गला आ मु कल कल जाती कोन कोन खंतु सर ये पिलाड़ो को आपण केमिति संभालतो दी कोनी कोनी मोरी भाग्य रे मानसु थिलो